ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ବାର୍ଷିକ ପରୀକ୍ଷାରେ ଏଣିକି ଆଉ ନୁହେଁ ମାର୍କର ଥିଓରି ପରୀକ୍ଷା। ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ଯେଉଁ ଛାତ୍ରଛାତ୍ରୀ ରେ ପଞ୍ଜୀକୃତ କରିଥିବେ ଏବଂ ଆସନ୍ତା ବର୍ଷ ଯୁକ୍ତ 2 ପରୀକ୍ଷା ଦେବେ ସେମାନଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏହା ଅନୁଯାୟୀ ବାର୍ଷିକ ପରୀକ୍ଷାରେ ଏଣିକି ଆଉ ମାର୍କ ନୁହେଁ ମାର୍କର ଥିଓରି ପରୀକ୍ଷା ଦେବାକୁ ହେବ। ପାସ୍ ହେବାକୁ ହେଲେ 30% ଅର୍ଥାତ୍ 24 ମାର୍କ ରଖିବା ବାଧ୍ୟତାମୂଳକ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ଇଣ୍ଟରନାଲ ପରୀକ୍ଷାରେ ଜଣେ ଯେତେ ନମ୍ବର ରଖିବ ତାହା ମୂଳ ନମ୍ବର ସହ ଯୋଡ଼ାଯାଇ ମୋଟ ମାର୍କ ବୋଲି ଧରାଯିବ। ହେଲେ ଥିଓରି ମାର୍କ ସହ ଯୋଡ଼ାଯାଇ ତାକୁ ପାସ୍ ମାର୍କ ବୋଲି ଧରାଯିବ ନାହିଁ। ଉଦାହରଣ ସ୍ୱରୂପ ଯଦି ଜଣେ ପରୀକ୍ଷାର୍ଥୀ ଇଣ୍ଟରନାଲରେ 20ରୁ 15 ମାର୍କ ପାଇଥିବେ କିନ୍ତୁ ଥିଓରି ପରୀକ୍ଷାରେ 80ରୁ 19 ମାର୍କ ରଖିଥିବେ ତେବେ ସେ ପାସ୍ କରିପାରିବେ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE, CBSE ଭଳି ଜାତୀୟ ସ୍ତରୀୟ ବୋର୍ଡ ପରୀକ୍ଷା ଢାଞ୍ଚାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବାରୁ ଏଣିକି ଆଉ ମାତୃଭାଷା କିମ୍ବା ଇଂରାଜୀରେ ପିଲାଙ୍କୁ ରଚନା ଲେଖିବାକୁ ପଡ଼ିବନି କିମ୍ବା 2 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବି ଆସିବନି, ଯାହାକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି।